ଚୁଲି ଜଳେଇ ଦେଲିଣି, କଡ଼ା ବି ବସେଇ ଦେଲିଣି, କଡ଼ା ବି ଗରମ ହେଇଗଲାଣି। ପ୍ରଥମେ ତେଲ ପକାଇବା, ତେଲ ଗରମ ହେଇଯାଉ। ମୁଁ ପିଆଜ ଗୋଟେ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଦେଖ ଗରମ ମସଲା ଗୋଟେ ଚାମଚ, ଲଙ୍କା ପାଉଡର 2 ଚାମଚ, କଲର ମସଲା ନେବା ଚାମଚେ, ହଳଦୀ ଗୁଣ୍ଡ 2 ଚାମଚ। ଏବେ ଯିବା 2 କି 3 ଭିତରେ। ଏବେ ଗରମ ହେଇଗଲାଣି ତେଲ, ପିଆଜ ପିଆଜ ପକାଇବା। ପ୍ରଥମେ ପିଆଜ ଟିକେ ଡାଙ୍ଗେଇ ଦେବା, ଏଭଳି କରିଦେବା ଯେ ପିଆଜ ଫୁଲି ଯାଉ। ସାଙ୍ଗେ ସାଙ୍ଗେ ପିଆଜ ଫୁଟିଯିବ। ପିଆଜ ତ ଅଧା ସିଝା ହେଇଗଲାଣି, ଏବେ ତେଜପତ୍ର ପକାଇବା। ପିଆଜ ହେଇ ଆସିଲାଣି, ଚାମଚ ନେଉଛି ମସଲା, ଗୋଟା ମସଲା, ମରିଚ ଗୋଳ, ଜିରା, ଲଙ୍କା, ଅଦା ସବୁ ପକାଇ ପକେ। ଭଲ ଭାବରେ ଟିକେ ଡାଲି ଦେବା। ଏବେ ଖଡ଼ପୁର ମସଲା ଚାମଚ ପକାଉଛି, ଟିକେ ଡାଙ୍ଗେଇ ଦେବା। ଏବେ ଅଳ୍ପ କିଛି ପାଣି ଦେବା ମସଲା ସିଝିବା ପାଇଁ, ଡାଙ୍ଗେଇ ଦେବା। ଅଳ୍ପ ସମୟ ମିଣ୍ଟିଏ ବା 2 ମିନିଟ ଏହାକୁ ଛାଡ଼ିଦେବା। ଲଙ୍କା ପାଉଡର 2 ଚାମଚ, ଛୋଟ ଚାମଚରେ 2 ଚାମଚ ଲଙ୍କା ପାଉଡର ପକାଇଛି। ହଳଦୀ ଗୁଣ୍ଡ 2 ଚାମଚ ନେଇଛି। ସ୍ୱାଦ ଅଳ୍ପ କିଛି ମେଥି ମସଲାରେ ଲୁଣ ପକାଉଛି। ଭଲ ଭାବରେ ଡାଙ୍ଗେଇ ଦେବା। ଗରମ ମସଲା 1 ଚାମଚ, ଅଳ୍ପ ସମୟ ଏମିତି ମସଲାକୁ କଷିବ, ଲାଗିଯାଉ। ଭଲ ଭାବରେ ଡାଙ୍ଗେଇବେ, ମସଲା ଲାଗିନି, ମସଲା ଲାଗିବ। ମୁଁ ଟମାଟୋ 2 ନେଇଛି, ଟମାଟୋ ପକାଇବା। ଟମାଟୋ ପୁରା କଷିବାନି କି ପୁରା ଟମାଟୋ ପୁରା ସିଝେଇବାନି, ଅଧା ସିଝା ରଖିବା। ହେଇଗଲାଣି ଏମିତି ଟମାଟୋ ଆମେ ରଖିବା, ଦେଖ ଅଧା ସିଝା ଟମାଟୋ ରଖିଲେ କେତେ ପରିବା କାଟିଲା ବେଳେ ଆପଣ ଦେଖିଛନ୍ତି। ମୋତେ ଡାଙ୍ଗେଇ ଦେବା ନା ଲାଗିଯିବ, ଜାଳ ବି ଜୋରସେ ପଡ଼ିଯାଇଛି। ମସୁର ଡାଲି ଧୋଇ ଦେଇଛି, 25 ଗ୍ରାମ ମସୁର ଡାଲି ପକାଇଛି। ମୁଁ ଅଳ୍ପ କିଛି ଲୁଣ ପକାଇଥିଲି, ଆଉ ଚାମଚ ଲୁଣ ପକାଉଛି, ଲୁଣ କମ ହୋଇଥିବ। ଏବେ ଡାଲି ଦେଇଦେବା, ଡାଙ୍ଗେଇ ଦେଲେ ତ ଭଲ ଭାବରେ ଢଙ୍କେଇ ଦେବି। ଏବେ ସିଝିବା ପାଇଁ ଛାଡ଼ ଦେବା, ମଝିରେ ମଝିରେ ଟିକେ ଡାଙ୍ଗେଇ ଦେବା। ଲାଗିଯିବ, ଲାଗିଗଲାନି ନା, ଡାଲି ପଡ଼ିଛି ଲାଗିଯିବ। ଅଳ୍ପ ସମୟ ଆମେ ଏହାକୁ ଏମିତି କଷିବା,
ଦେଖ କଷି ହେଇଗଲାଣି ଏବେ ମୁଁ ପାଣି ଦେବି ସିଝିବା ପାଇଁ ପାଣି ତ ଦେଇଦେଲେ ଏବେ ଢଙ୍କେଇ ଦେବା ସାଙ୍ଗେ ସାଙ୍ଗେ ଆସିକି ଯିବ ଡାଙ୍ଗେଇ ଦେଲେ ତରକାରୀ ଆଉ ଅଳ୍ପ ସମୟ ପାଇଁ ଛାଡ଼ିଦେବା ଦେଖିବା ଡାଲି ଆଉ ଅଳ୍ପ ସମୟ ଫୁଲି ନାହିଁ ଭଲସେ ଆଉ ଅଳ୍ପ ସମୟ ଲାଗିବ ଦେଖ ଡାଲି ତାପରେ ଆମର ହେଇଯିବ କୋବିର ଘଣ୍ଟା ମୋର ପ୍ରସ୍ତୁତି ହେଇଗଲା କୋବି ତରକାରୀ ଏବେ ଓଲ୍ଲେଇ ବସେଇବା ଏବେ ପାଣି ଦେବା ଖାଇବା ପାଇଁ ଘର ଲୋକ ତ ଗାଧୋଇ ଆସିଲେଣି